ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ୍ କଷା କରିବା ପାଇଁ ଆମେ ପ୍ରଥମେ ଚିକେନ୍ ନେଇଛୁ। ସେଥିରେ ଆମେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ୟାକୁ ପକାଇ ଏବଂ ଲେମ୍ବୁ ରସ କିଛି ଦେଇକି ଲୁଣ ସ୍ୱାଦ ଅନୁସାରେ ଦେଇକି ୟାକୁ ଭଲସେ ଗୋଳେଇ ନେବା ଏବଂ ଗୋଳେଇ ସାରିଲା ପରେ ୟାକୁ କିଛି ସମୟ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଆଉ ସେପଟରେ ଆମେ ଗରମ ପ୍ୟାନ୍ରେ କଟା ପିଆଜ ପକାଇ ତାକୁ ଭାଜି ନେଉଛୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଗୋଲ୍ଡେନ୍ ବ୍ରାଉନ୍ ସେ ପିଆଜ ହେଇଗଲା ପରେ ଆମେ ଏଠି ଯେଉଁ ଚିକେନ୍କୁ ଗୋଳେଇ ରଖିଥିବା ତାକୁ ଆମେ ପ୍ୟାନ୍ରେ ପକାଇ ଭଲସେ ଗୋଳେଇ ନେବା। ଏବେ ଆମର ପିଆଜ ଗରମ ହେଇଗଲାଣି ଏବଂ ଗୋଲ୍ଡେନ୍ ବ୍ରାଉନ୍ ବି ହେଇ ଆସିଲାଣି। ଆମେ ସେଥିରେ ସେ ଚିକେନ୍କୁ ପକାଇ ନେବା। ପକାଇ ନେଲା ପରେ କିଛି ସମୟ ପାଇଁ ଗୋଳେଇ ଦେବା ଏବଂ 2-3 ମିନିଟ୍ରେ ଥରେ ପୁଣି ଥରେ ଗୋଳେଇ ଦେବା। ଗୋଳେଇଲା ପରେ ସେଥିରେ ଆମେ ଧନିଆ ପତ୍ର ଏବଂ ପୁଦିନା ପତ୍ର, ମନେ ରଖିବା ପୁଦିନା ପତ୍ର ଏବେ ରେଷ୍ଟୁରାଣ୍ଟ ଷ୍ଟାଇଲର ସ୍ୱାଦ ଆଣିବା ପାଇଁ ପୁଦିନା ପତ୍ର ପକାଇ ଏମିତି 2-4 ଥର 5-10 ମିନିଟ୍ ମଧ୍ୟରେ ଗୋଳେଇ ଦେଉଥିବେ ଏବଂ 20 ମିନିଟ୍ ପରେ ଆମର ଚିକେନ୍ କଷା ବନିକି ତୟାର ହେଇଯାଇଛି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ଟେଷ୍ଟ କରିବା କେମିତି ହେଇଛି। ତ ଆପଣ ଦେଖିପାରୁଥିବେ ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଆପଣ ଦେଖିପାରୁଥିବେ ଚିକେନ୍ କଷା ଆମର ପ୍ରସ୍ତୁତ ହେଇଯାଇଛି। ଆମେ ପ୍ଲେଟ୍କୁ କାଢ଼ି ନେଉଛନ୍ତି ଏବଂ ଦେଖିପାରୁଥିବେ ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଶୁଖିଲା ଟାଇପ୍ର ହେଇଛି ଚିକେନ୍ କଷା। ଯଦି ଭିଡ଼ିଓଟି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିଦେବେ। ଧନ୍ୟବାଦ।